নীলমাধব হে নবারে মিনতি নীলমাধব হে নবারে মিনতি। ଏ ହେଉଛି ପ୍ରଭୁ ନୀଳମାଧବଙ୍କ ମନ୍ଦିର। ଆମେ ଏହି ବ୍ୟାଘ୍ର ଦ୍ୱାର ଦେଇ ଭିତରକୁ ଯିବା, ଭିତରର ଦୃଶ୍ୟ ଟିକେ ଦେଖିବା। ସପ୍ତମ ଶତାବ୍ଦୀର ଏହି ମନ୍ଦିର ଆଜି ନବକଳେବର ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ପୀଠ ହେଉଛି କଣ୍ଟିଲୋ ଶ୍ରୀ ନୀଳମାଧବ କ୍ଷେତ୍ର। ପୁରାଣ କୁହେ ବ୍ରହ୍ମଶ୍ରୀ ପାହାଡ଼ର ବ୍ୟାଘ୍ର ଗୁମ୍ଫା ଭିତରେ ପ୍ରଭୁ ଶ୍ରୀ ନୀଳମାଧବ ଗୁପ୍ତରେ ରହିଥିଲେ। ଶବର ରାଜା ବିଶ୍ୱାବସୁ ତାଙ୍କୁ ଗୁପ୍ତରେ ପୂଜା କରୁଥିଲେ। ପୁରୀ ଗଜପତିଙ୍କୁ ସ୍ୱପ୍ନାଦେଶ ପରେ ବିଦ୍ୟାପତି ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିଥିଲେ ଏବଂ ପରେ ମହାପ୍ରଭୁ ନିଜେ ସ୍ୱଇଚ୍ଛାରେ ଦାରୁ ଦେବତା ହୋଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ପୁରୀରେ ପୂଜା ପାଇ ଆସୁଛନ୍ତି। ସେହିଭଳି ନୀଳମାଧବ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ ତାହାର କିଛି ସଠିକ ପ୍ରମାଣ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦିପୀଠ ହେଉଛି କଣ୍ଟିଲୋ ନୀଳମାଧବ କ୍ଷେତ୍ର। ବ୍ରହ୍ମାଦ୍ରି ପାହାଡ଼ ଉପରେ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି। ନୀଳମାଧବଙ୍କର ଏ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ ତାହା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। କଥାରେ ଅଛି, ଥରେ ନୀଳମାଧବ ଦର୍ଶନ କରିବାର ପୁଣ୍ୟ 100 ଥର ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସମାନ। तुम्हारी आदेश आता जाता जीवन, तुम्हारी आदेश आता जाता जीवन, तुम बिना कहीं गति धेन बारे मिनती नीलमाधव हे धेन बारे मिनती। ଏବେ ଆମେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା। ପୁରାଣ ବର୍ଣ୍ଣିତ ପ୍ରଭୁ ନୀଳମାଧବଙ୍କ ଠାରୁ ଜଗନ୍ନାଥଙ୍କର ଉତ୍ପତ୍ତି। ପୁରୀରେ ମହୋଦଧି, କଣ୍ଟିଲୋରେ ମହାନଦୀ। ପ୍ରଭୁଙ୍କର ବାମ ପାଦରୁ ସଦାସର୍ବଦା ଝରୁଛି ଗଙ୍ଗା। ପ୍ରଭୁଙ୍କୁ ଦର୍ଶନ ପାଇଁ କାହିଁ କେଉଁଠୁ ଭକ୍ତମାନେ ଏଠାକୁ ଚାଲି ଆସନ୍ତି। ବାଲୁକିଶୋର ନନ୍ଦ, ସୋନାଲି ନନ୍ଦ। तुम इच्छा मते सखा सबू देल, करिबिनी केबे अभिमान। धर्म दांडे हेबी नाही दोषी सखा, तुम आड़े थी बलय ध्यान।